तू कौन खाइबू पापड़ घर अच्छी खाऊन पापड़ मुझे छाणीदेवी मते से दांडे जो खाउची ताको खाइबा इच्छा ना ना घर अच्छी से जिनस दांडू ना। आसबनी कौन कहलु मु कभी खाइबी घर ही खाइबू दांडू आसबनी ना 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 जदि ना फेस पैक लगे देबी ମୁଁ ନିଜେ ଲଗେଇଦେବି मोर एटा ନଦେଲେ ନାହିଁ ଆଉ ମୁଁ ଆଉ କିଛି କହିପାରିବିନି ଯଦି ଭଉଣୀ ହେଇକି ଏତିକି କରିବୁନି चल भाई भी ହଉ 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 ଦେଖି ଟିକେ ମୁଁ ତୋର काई तू कहते पापड़ आनी तो ତୁ ତଳକୁ ଚାଲେ ମୁଁ ଛାଣିଦେବି ବାହାରୁ ପାମ୍ପଡ଼ ବାହାରୁ କିଣା ହେବ मु सही पापड़ ନା ନା, ମୁଁ ଘରେ ବନେଇଦେବି ତୁ ଖାଇବୁ फॉक्सटेल राइट ସେପଟେ ଦେଖାନ୍ତୁ ଗାଇସ୍କୁ ସେପଟେ ଦେଖାନ୍ତୁ फॉक्सटेल रा पर्पल फ्लेम है ସେଠି ଭିତରଟା ଦେଖିଥିଲୁ କେତିକି ସରିଲାଣି ଏଇଠି ଦେଖାନ୍ତୁ अरे बोल से ना ତୁ କହୁଛୁ ମୋର ପଇସା ପକେଇବୁ पुड़ी लगे दिया कौन करी तू ऊपर टिकरा माटी है सब ଭଲ ନା ସେତିକି ଯୋଉଠି ଲୋକଙ୍କର ନାହିଁ ପଇସା ଦେଇ ବଢ଼ଉଛନ୍ତି ମୋର ତ ଅଛି ଆଗ तू गोटे मो कांद ऊपर भारत होछ ତୁ କରିପାରୁନି ସେଠି ନା ନା ପାଲା ଏଇ ମଝିରେ ଲଗେଇବୁ कौन जा ନାଇଁ ତୁ ଛୋଟ ଦିନ ଲଗେଇନି ତୁ ବୁଢ଼ା ଆଙ୍ଗୁଳି ମୋର ମେହେନ୍ଦି ଛାଡ଼ି ଦେଇଥିଲୁ ବାଛ तो मु भी छुआ थी ହେଲେ ମୋଠୁ ବଡ଼ ଥିଲୁ ନା मात्र 4 वर्ष तो ମାତ୍ର नेक्स्ट टाइम ତୁ ବିଆ ତୁ ସାଇଜ୍ ଲଗେଇନୁ ତୁ ନା ଓଠରେ ଲଗେଇଦେଲୁ ଏଠି ସାଇଜ୍ ମୋର ଏଠି ସାଇଜ୍ ଲଗେଇନି ଏଠି ପୁଣି ଓଠରେ ଲଗେଇଦେଲୁ